ମୋ ନାଁ କାନୁସରଣ ମାଡ଼ି, ଗ୍ରାମ ହେଉଛି ମାଙ୍ଗିପାଲିଆ, ବ୍ଲକ ହେଉଛି କାଲିମେଳା। ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଚାଉଳ କୁଆଡ଼େ ଗଲା? ମାରିୱାଡ଼ ଆଶ୍ରମ ବିଦ୍ୟାଳୟ ମାରିୱାଡ଼ ସେଠର ଚାଉଳ ତିନି ଥର ବିକା ହେଉଛି ସାର୍। ଗୋଟେ ଫାଷ୍ଟ ବିକାଲଟା ଆମକୁ ଜଣା ନାହିଁ, ସେଇଟା ବାହାର ଲୋକମାନେ ଜାଣିଲେ ସାର୍। ଆମର ସେକେଣ୍ଡ ଥର ବିକା ହେଲା, ସେଇଟା ଅଛି ସାର୍, ରେକର୍ଡ଼ିଂ ସବୁ ଅଛି। ଆଉ ଏବେ ଯେଉଁ ଫାଷ୍ଟ, ତାପରେ ଥାର୍ଡ଼ରେ ବିକା ହେଲା, ସେଇଟା ପଟ ଯାକ ବିକିଲୁ ସାର୍। ସେଇଟା ଅଟା ନମ୍ବର ସବୁ ଅଛି ସାର୍, ହେଲେ ସେଇଟା ଅଡ଼ି କ'ଣ ଦେଖାଯାଉନି। ତାପରେ ଡାଲି ବି କେବେ କେବେ ଅଣ୍ଟ ବନାଏ ସାର୍। ସେଠି କାଲି ପାଣି ପାଣି ଆହୁରି ଡାଲି ଟିକେ ଅଧା କେଜି 2 କେଜି ଭଳିଆ ଦେଇଥିବ ସାର୍।